ଏଠୁକା ବିଲରେ ଚା କାମ ଅଛି ଯିବା। ବାପା ଆଜି ଆମ ସ୍କୁଲ ପାଠ ପଢା ଟିକେ ଅଛି ନା, ଟିକେ ଯାଇତେ ହବ ଆଉ। ହଉ ଯା ଯା ପାଠ ପଢିବୁ ଯା। ଖାଇସାରିଲ ନା? औरत का चक्कर बाबू भैया, औरत का चक्कर बहुत ଆଉ ଆଜି ସ୍କୁଲ ଯିବାର ନା? ନା ଯିବନି? ମୁଁ ବି ଯିବି। ସେ ଗୋଟେ ଭୁଲିବନି। ହଁ ଦାଟା ଆଣତେ ଭୁଲିବନି ହେ ଯା। এই পাঠ পড়া চালছে না? এই পাঠ পড়া চালছে। প্লিজ আমাকে ক্ষমা করে দাও।